ନିବଟ ମଫସଲରୁ ନାସା ପର୍ଯ୍ୟନ୍ତ ଯାତ୍ରା ଚମକିଲେ କେନ୍ଦ୍ରାପଡ଼ା ଝିଅ ଓନ୍ ନାରାୟଣ ନାୟକ। ଆମେରିକା ଅନ୍ତରୀକ୍ଷ ସଂସ୍ଥାନ ନାସା ମହାକାଶ ଗବେଷଣା କ୍ଷେତ୍ରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଓମ୍ ନାରାୟଣେ। ସର୍ବବୃହତ୍ ଦୂରବୀକ୍ଷଣ ଯନ୍ତ୍ର ଜେମ୍ସ ୱେବ୍କୁ ସଫଳତାର ସହିତ ମହାକାଶକୁ ପ୍ରେରଣ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଟେଲିସ୍କୋପ୍ ପୂର୍ବରୁ ମହାକାଶରେ କାର୍ଯ୍ୟ କରୁଥିବା ହବଳଠାରୁ ଅନେକ ପରିମାଣର ବଡ଼ ଓ ଅଧିକ ଦକ୍ଷତାର ସହିତ କାର୍ଯ୍ୟ କରିବ। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ 14 ରାଷ୍ଟ୍ରର 10,000ରୁ ଅଧିକ ବୈଜ୍ଞାନିକଙ୍କ ଦ୍ୱାରା ନିର୍ମିତ। ଏଥିରେ ଓମ୍ ନାରାୟଣୀ ମଧ୍ୟ ସାମିଲ। ଝିଅର ଏହି କୃତିତ୍ୱରେ ବେଶ୍ ଗର୍ବିତ ପରିବାର ଲୋକେ। ସେ ତ ନାସାର ଅଛି, ଆଉ ମୁଁ ତାକୁ ସବୁବେଳେ ପଚାରେ, ନାତୁଣୀ ତ କେବେ ଉଡ଼ିକି ଯାଉନୁ ମହାକାଶକୁ, ମନ କିନ୍ତୁ କହୁଥିବ ନଯାଉ ଜମା। ମୋ ନାତୁଣୀ ତାକୁ କହେ, ଆଜିକାଲି ଆଉ ଯିବା ଦରକାର ନାହିଁ, ଏଇଠୁ ସବୁ ହେଇଯିବ। ଏଇ ଯେଉଁ ମୁଁ ସେ କହେ ଯେ ମୁଁ ଯେଉଁ ଟେଲିସ୍କୋପ୍ ପାଇଁ କାମ କରୁଛୁ, ଏଇଠୁ ବସି ସବୁ ମହାକାଶର କ'ଣ କ'ଣ ସବୁ ଜାଣିହେବ। ଗ୍ଲାମର ୱାର୍ଲଡରେ ଚମକିଛନ୍ତି ଓଡ଼ିଆ ଝିଅ ଜାହ୍ନବୀ। ଗ୍ଲାମ ଗାଇଡେଣ୍ଟ ପକ୍ଷରୁ ଆୟୋଜିତ ସୁନ୍ଦରୀ ପ୍ରତିଯୋଗିତାରେ ଜାହ୍ନବୀ ଜେନା ମିସ୍ ଇଣ୍ଡିଆ ୟୁନିଭର୍ସ ମୁକୁଟ ପିନ୍ଧିଛନ୍ତି। ସାରା ଦେଶରୁ ଭାଗ ନେଇଥିବା 56 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ କ୍ରାଉନ୍ ହାତେଇଛନ୍ତି ଗଜପତିର ଏହି ସୁନା ଝିଅ। ଜାହ୍ନବୀ ଏବେ ଯୁକ୍ତ 3 ବିଜ୍ଞାନ ଛାତ୍ରୀ। ନିଜର ଜ୍ଞାନ ଓ ଉପସ୍ଥିତ ବୁଦ୍ଧି ବଳରେ ସେ ଓଡ଼ିଶାର କଳା ଓ ସଂସ୍କୃତିକୁ ଜାତୀୟ ସ୍ତରରେ ଉପସ୍ଥାପିତ କରି ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ମୋ ଇଣ୍ଟ୍ରଡକ୍ସନ୍ ରାଉଣ୍ଡ ଥିଲା, ସେଇଠି ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ରାଉଣ୍ଡ ଥିଲା। ସେଥିରେ ମୁଁ ଟୋଟାଲ 100 ପାର୍ଟିସିପେଣ୍ଟସ୍ମାନଙ୍କଠୁ କ୍ରସ୍ କରିକି ସିଲେକ୍ସନ୍ ହୋଇଥିଲି। ତାପରେ ଆମର ସୁଟ୍ ରାଉଣ୍ଡ ଥିଲା, କୋରିଓଗ୍ରାଫି ରାଉଣ୍ଡ ଥିଲା, 5-4 ଷ୍ଟେପ୍ସ ଗଲା ପରେ ଆମର ଫାଇନାଲ୍ ଥିଲା, ଗ୍ରାଣ୍ଡ ଫିନାଲେ ଥିଲା December 19, ଯେଉଁଥିରେ 4 ଷ୍ଟେପ୍ସ ଥିଲା, ଇଣ୍ଟ୍ରଡକ୍ସନ୍ ରାଉଣ୍ଡ, ଟ୍ୟାଲେଣ୍ଟ ରାଉଣ୍ଡ, କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ରାଉଣ୍ଡ, ଏଥେଟିକ୍ ଡ୍ରେସ୍ ଥିଲା, ତା ସହ ଟ୍ରେଡିସନାଲ୍ ଡ୍ରେସ୍ ବି ଥିଲା, ଯେଉଁଥିରେ ମୁଁ ଆମ ଓଡ଼ିଶା କଲଚର୍କୁ ଏଷ୍ଟାବ୍ଲିଶ୍ କରିଥିଲି, ଯେଉଁଟାକି ସମ୍ବଲପୁର ଶାଢ଼ୀକୁ ନେଇକି ମୁଁ ପିନ୍ଧିକି ଫ୍ୟାସନେବଲ୍ କରିଥିଲି, ତା ସହିତ ସମ୍ବଲପୁରୀ ନୃତ୍ୟ ବି ପ୍ରଦର୍ଶନ କରିଥିଲି। ସମସ୍ତେ କହିଲେ ଏତେ ସବୁ ଏନର୍ଜି କେଉଁଠୁ ଆଣିଛି, ସେ ଛୋଟ ପିଲାଟା ଏତେ ଡ୍ୟାନ୍ସ, ସେଦିନରୁ ତା'ର ମାନେ ପଙ୍କରୁ ପଦ୍ମ ଫୁଟିଲା ବେଳେ ସମସ୍ତେ କହିଲେ ଇଏ ବଡ଼ ହେଲେ ନିଶ୍ଚୟ ଗୋଟେ ନୃତ୍ୟ ଶିଳ୍ପୀ ହେବ, ନୃତ୍ୟ କରିବ। ତା ପରବର୍ତ୍ତୀ ସମୟରେ ସେ ପାଠ ପଢ଼ିବା ସହିତ ଅନ୍ୟ କିଛି ଡ୍ରଇଂ, କ୍ରାଫ୍ଟ, ପେଣ୍ଟିଂ ସବୁ କିଛି ସେ କଲା। ଆଗକୁ ସେ ଗୋଟେ ଭଲ କୋରିଓଗ୍ରାଫର ହେବାକୁ କହୁଛି, ଆଉ ତା'ର ସେ ଯାହା ବି ହେଲେ ତାକୁ ମୋର ଆଶୀର୍ବାଦ ରହିଛି। ସେ ଯାହା ବି ତା'ର ନିଜ ଇଚ୍ଛାରେ ଯାହା ବି କି କୋରିଓଗ୍ରାଫ ହେଉ କି ନହେଲେ ଗୋଟେ ଡ୍ୟାନ୍ସର ହେଉ କି ସୁପର ମଡ଼େଲ ହେଉ, ସେଥିରେ ମୋର କିଛି ନାହିଁ। ସେ ନିଜେ ଯାହା ତା'ର ନିଜ ପରିଶ୍ରମରେ ଯେତିକି ଆଗେଇଛି ଆଗକୁ ଆଗେଇବ ସେତିକି ମୋର କାମନା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଝିଅଙ୍କ କମାଲ। ଉଭୟ ଓମ୍ ନାରାୟଣୀ ଏବଂ ଜାହ୍ନବୀ ପ୍ରମାଣ କରିଛନ୍ତି ଓଡ଼ିଆ ଝିଅ କାହାଠାରୁ କମ୍ ନୁହନ୍ତି। ବିଶ୍ୱସ୍ତରରେ ପୁଣି ଓଡ଼ିଶାର ଟେକ ରଖିଛନ୍ତି ଏହି 2 ରତ୍ନ। ଭୁବନେଶ୍ୱରରୁ ଦେବେନ୍ଦ୍ର ମଲ୍ଲିକଙ୍କ ସହିତ ଅଭିନୟ ଆଦିତ୍ୟ ନାୟକ ଏବଂ ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।